Balance energy needs with climate action. ମାନେ ବାଲାନ୍ସ ଏନର୍ଜି ମାନେ ଯେଉଁ ନର୍ମାଲ ସୋଲାରରୁ, ୱିଣ୍ଡରୁ ଯେଉଁ ଏନର୍ଜି ବାହାରୁଛି ସେଗୁଡ଼ା, ତାକୁ ଦରକାର କ'ଣ ନା କ୍ଲାଇମେଟ୍ ଆକ୍ସନ୍। ମାନେ ଭଲ କ୍ଲାଇମେଟ୍ ଥିଲେ ଯାଇକି ଏଇସବୁ ଏନର୍ଜି ଭଲରେ କାମ କରିବ। Focus on channeling greater finance at lower costs, building resilience, securing clean sources of energy, and bringing this transition closer to people. କ'ଣ ଫୋକସ୍ କରିବା ଦରକାର? Channeling greater finance at lower cost, ମାନେ କମ୍ ଖର୍ଚ୍ଚରେ ବହୁତ ଭଲ ଆଉଟପୁଟ୍ର ଫାଇନାନ୍ସିଂ। ବିଲ୍ଡିଂ ରେଜିଲିଏନ୍ସ ମାନେ ଏମିତି କିଛି ଗୋଟେ ରୁଲ୍ ନା ଏମିତି ଆକ୍ସନ୍ କରିବା ଦରକାର ଯେଉଁଟାକି ସହିପାରିବ, ଆଉ ସିକ୍ୟୋର ମାନେ ବଞ୍ଚେଇ ପାରିବ କ'ଣ ନା clean source of energy. Again, clean source ମାନେ ସୋଲାର, ୱିଣ୍ଡ, ଫୁଏଲ୍, ୟାକୁ ଫୁଏଲ୍ ସେଲ୍ ଯେଉଁଟା କୁହନ୍ତି, ସେଇଟା ହେଲା clean source, and bringing this transition closer to people. Transition କାହିଁକି? ଟ୍ରାନଜିସନ୍ ମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍। ଯେମିତି ଆଜିକାଲି ବହୁତ କୋଇଲା, ପେଟ୍ରୋଲ, ଏଇଥିରେ ଯେମିତି ସବୁ ପାୱାର ଆମର ଚାଲିଛି, ତ ଏଇ ଜିନିଷରୁ ଟ୍ରାନଜିସନ୍ ଆମେମାନେ କେଉଁଠି କରିବା ନା ସୋଲାର, ହାଇଡ୍ରୋଜେନରେ ଯେମିତି ଗାଡ଼ି ଚାଲିବ। ତ ଏଇ ଟ୍ରାନଜିସନ୍କୁ କ୍ଲୋଜର୍ ଟୁ ପିପଲ୍ ମାନେ ଲୋକଙ୍କ ପାଖକୁ ଆଣିବା। As G20 president, India is uniquely placed to do this. As G20 ଯେଉଁ ଇଣ୍ଡିଆକୁ ଏବେ ଆପଣ ଜାଣିଥିବେ ଯେମିତି G20 ଏବେ ହୋଷ୍ଟ କରିବ ଇଣ୍ଡିଆ, ତ ଏବେ ଇଣ୍ଡିଆ ବହୁତ ଭଲ ପୋଜିସନରେ ଅଛି। ଏଇ ଯେଉଁ କ୍ଲାଇମେଟ୍ ଆକ୍ସନ୍ ହେଇଛି, କ୍ଲାଇମେଟ୍ ଆକ୍ସନ୍ କରିକି ବହୁତ ଭଲ ବାଲାନ୍ସ ଏନର୍ଜି ସେ ଗୋଟେ ଆଣିପାରିବ। The climate crisis is a wicked problem. Wicked ମାନେ କ'ଣ ହେଉଛି ନା ଖରାପ। ତ କ୍ଲାଇମେଟ୍ କ୍ରାଇସିସ୍, କ୍ଲାଇମେଟ୍ ମାନେ ଯେଉଁ ଆଜିକାଲି ଯେଉଁ ବାତ୍ୟା ହେଉଛି, ଯେମିତି ତୁର୍କୀରେ ଭୂକମ୍ପ ହେଉଛି, ସେଇଟା ବହୁତ ଖରାପ ପ୍ରୋବ୍ଲେମ୍, ବହୁତ ଖରାପ problem. Solutions that resolve one set of challenges create policy conundrums elsewhere. Conundrum ମାନେ କନଫ୍ୟୁଜନ୍। ସେ କ'ଣ କହୁଛି କି ଯେଉଁ ସଲ୍ୟୁସନ୍ ମାନେ ଏ ଯେଉଁ କ୍ଲାଇମେଟ୍ କ୍ରାଇସିସ୍, ଏଇ କ୍ଲାଇମେଟ୍ କ୍ରାଇସିସ୍କୁ ଯେଉଁ ତାକୁ ଠିକ୍ କରିବା ପାଇଁ ଯେଉଁ ସଲ୍ୟୁସନ୍ ଆସୁଛି, ସିଏ କ'ଣ କରୁଛି ନା ଗୋଟେ କିଛି ଗୋଟେ ଚ୍ୟାଲେଞ୍ଜକୁ, ମାନେ ଗୋଟେ ଅସୁବିଧାକୁ, ଫର୍ ଏକ୍ଜାମ୍ପଲ୍ ଓଡ଼ିଶାରେ ଝଡ଼ ହେଉଛି, ତ ଓଡ଼ିଶାର ଝଡ଼କୁ ଠିକ୍ କରିବା ପାଇଁ କ୍ଲାଇମେଟ୍ କିଛି ଗୋଟେ ସଲ୍ୟୁସନ୍ ଦେଇ ଦେଉଛି। କିନ୍ତୁ ଆଉ ଗୋଟେ ପଶ୍ଚିମବଙ୍ଗରେ ଯଦି ଝଡ଼ ଆସୁଛି, ଏଇ ୟା ପାଇଁ ଯେଉଁ ରୁଲ୍ ହେଇପାରେ କି ପଶ୍ଚିମ ବଙ୍ଗାଳରେ ଯେଉଁ ଝଡ଼ ହେବ, ତା ପାଇଁ ଏତେ ଆପ୍ଲିକେବଲ୍ ହେବନି। ସେ କନଫ୍ୟୁଜନ୍, କନଣ୍ଡ୍ରମ୍ ଏଲ୍ସୱେୟାର ମାନେ ଯଦି ଗୋଟେ ଜାଗାରେ ଭଲ ହେଉଛି ରୁଲ୍ଟା, ଆଉ ଗୋଟେ ଜାଗାରେ ଖରାପ ହେଇଯାଉଛି, ମାନେ ଏତେ ୟୁଜଫୁଲ୍ ହେଉନି। India's G20 presidency comes at a time when the crisis has turned particularly wicked. ଇଣ୍ଡିଆର G20ର ଯେଉଁ ପ୍ରେସିଡେନ୍ସି, ମାନେ G20ର ଯେଉଁ ହକ୍ ଆସିଲା, ଏମିତି ସମୟରେ ଆସିଛି ଯେତେବେଳେ ଏଇ ଯେଉଁ ମାନେ କ୍ଲାଇମେଟ୍ କ୍ରାଇସିସ୍, ଯେଉଁ ଝଡ଼ ବାତ୍ୟା ଏଗୁଡ଼ା ଯେଉଁ ଅଛି, ବହୁତ ଖରାପ ସ୍ଥିତିରେ ଅଛି। On one hand, climate related extreme weather, the heat waves and the droughts in Europe, hurricanes in United States, floods in Pakistan, or ocean temperatures being the hottest in 2022 have shown that the assumption that the rich can escape and the poor will adapt is no longer true. ଗୋଟେ ପଟେ କ'ଣ ହେଇଛି ନା ଯେଉଁ କ୍ଲାଇମେଟ୍ ରିଲେଟେଡ଼୍ ଏକ୍ସଟ୍ରିମ୍ ୱେଦର୍, ମାନେ ଯେମିତି ସାଦା ବର୍ଷା ଠିକ୍ ଅଛି, କିନ୍ତୁ ଝଡ଼ ହେଲେ ବହୁତ ଖରାପ। ସାଦା ଖରା ହେଲେ ଚଳିବ, ମରୁଡ଼ି ହେଲେ ବହୁତ। ତ ସେଗୁଡ଼ା ସବୁ ଏକ୍ସଟ୍ରିମ୍ କଣ୍ଡିସନ୍ କୁହନ୍ତି, ମାନେ ମରୁଡ଼ି, ଝଡ଼, ସେଗୁଡ଼ା ସବୁ। ତ ସେ କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଇଛି, heat wave and drought in Europe. Heat wave ମାନେ ଝାଞ୍ଜି, ଡ୍ରଟ୍ ମାନେ ମରୁଡ଼ି। ୟୁରୋପରେ ଯେଉଁ ହିଟ୍ ୱେଭ୍ ଆଉ ଯେଉଁ ମରୁଡ଼ି ହେଉଛି। ହରିକେନ୍ସ ଇନ୍ ହରିକେନ୍ସ ମାନେ ତୁଫାନ। ୟୁନାଇଟେଡ଼ ଷ୍ଟେଟ୍ ମାନେ ଆମେରିକାରେ, ୟୁନାଇଟେଡ଼ ଷ୍ଟେଟ୍ସ ମାନେ ଆମେରିକାରେ ଯେଉଁ ତୁଫାନ ହେଉଛି। ଫ୍ଲଡ଼୍ସ ମାନେ ବାତ୍ୟା। ବାତ୍ୟା ଯେଉଁଟେ ପାକିସ୍ତାନରେ ଯେଉଁ ବାତ୍ୟା ନୁହେଁ, ମୋଷ୍ଟଲି ମାନେ ବାଡ଼ ଯେଉଁ ହେଉଛି ପାକିସ୍ତାନରେ। Ocean temperature being the hottest. Ocean ମାନେ ସମୁଦ୍ରର ଯେଉଁ ଟେମ୍ପରେଚର୍ଟା ପୁରା ହଟ୍, ମାନେ ବହୁତ ଗରମ ହେଇଯାଉଛି। କେବେ ନା 2022ରେ। Have shown that the assumption, ସେ ଏଇଟା ଏଇସବୁ ଜିନିଷ ଏଇଟା ଦେଖାଉଛି କି ଆମେ ଯେଉଁ ଆଜ୍ୟୁମ୍ କରୁଛୁ କି। Rich can escape and poor will adapt. Rich can escape ମାନେ ଯେଉଁମାନେ ସବୁ ଧନୀ ଲୋକ ଅଛନ୍ତି, ସେମାନେ ବହୁତ ଗରମ ହେଲେ ଏସି ଲଗାଇ ଦେଉଛନ୍ତି, ବହୁତ ଶୀତ ହେଲେ ରୁମ୍ ହିଟର୍ ୟୁଜ୍ କରିଦେଉଛନ୍ତି, କିନ୍ତୁ କ'ଣ ଗରିବ ଲୋକ ଯେଉଁମାନେ ସବୁ ଅଛନ୍ତି, କ'ଣ ବେଶୀ ଗରମ ହେଲେ ହଁ ଛାଇ ତଳେ ବସି ପଡ଼ିବେ ନା ଘରେ ପଳେଇବେ, ବହୁତ ଥଣ୍ଡା ହେଲେ ଟିକେ ଖରା ଖାଇବେ, ଏମିତି କରିବେ। ଯେଉଁ ଅଛି ଏବେ ଏଇସବୁ ସିଚୁଏସନ୍ ଏମିତି ହେଲାଣି କି ନା ରିଚ୍ ଏସ୍କେପ୍ କରିପାରିବ ନା ରିଚ୍ ଯେତେ ଗରମ ହେବ ଯେ ଯେତେ ଏସି ଲଗାଇବ ପଛେ କିଛି ହେବନି, ଆଉ ପୁଅର୍ ମାନେ ଗରିବ ଲୋକ ବି ଯେତେ ଆଡ଼ାପ୍ଟ କଲେ ବି ତାଙ୍କୁ ଆଉ କିଛି ହେବନି। It is no longer true. ଆମେମାନେ ଏଇ ଜିନିଷ ଯେଉଁ ଭାବି ସଦାବେଳେ ଆମେମାନେ କହୁ ନର୍ମାଲରେ, ଏଇଟା ଆଉ ସତ ନୁହେଁ। At the same time, increasing energy insecurity is becoming in some quarters a reason to question climate action. Same ଟାଇମ୍ରେ, ସେଇ ସମୟରେ ଯେଉଁ ଏନର୍ଜି ଏଇ ତ କେତେ ବାତ୍ୟା, ଝଡ଼, ଏଇଟା ବହୁତ ଜିନିଷ ହେଉଛି। ସେମ୍ ଟାଇମ୍ରେ ଯେଉଁ ଏନର୍ଜି ଇନସିକ୍ୟୁରିଟି ମାନେ କ'ଣ ନା କୋଇଲା କମିଯିବା, ପେଟ୍ରୋଲ କମିଯିବା, ଏ ଯେଉଁ ଇନସିକ୍ୟୁରିଟି ମାନେ ଏଇଟା ମାନେ ବୁଝିବା କି କମିଯିବା is becoming in some quarter ମାନେ ବର୍ଷର କେଉଁ ଗୋଟେ ସମୟରେ is a reason to question climate action. ଏଇଟା ବି ଗୋଟେ କ୍ଲାଇମେଟ୍ ଯେଉଁ କମିଯାଉଛି, ଏଇଟା ବି ଗୋଟେ କ୍ଲାଇମେଟ୍ର ଯେଉଁ ଚେଞ୍ଜ ହେଉଛି, ତା ପାଇଁ ବି ଗୋଟେ କାରଣ ଆମେ କହିପାରିବା। Over the past year, two narratives have emerged. Past year ମାନେ କିଛି ବର୍ଷ ହେଲାଣି, ଦୁଇଟା narrative ମାନେ ଦୁଇଟା କଥା, ଆପଣଙ୍କ ଏ narrative ମାନେ ଆମେ କହିପାରିବା କଥା ମାନେ ବାହାରିଛି। One says countries have no option but to increase extraction of fossil fuels in response to rising energy costs. ଜଣେ କିଛି ଲୋକ କହୁଛନ୍ତି ଆଉ କିଛି ଅପସନ୍ ନାହିଁ ମାନେ ଦେଶକୁ ନା କେଉଁ ବି ଗୋଟେ କଣ୍ଟ୍ରିକୁ ଫସିଲ୍ ଫୁଏଲ୍ ମାନେ କ'ଣ ନା କୋଇଲା, ଆଲୁମିନିୟମ ଆଉ ଗୋଲ୍ଡ, ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ, ବହୁତ ବାହାର କରିବାକୁ ପଡ଼ିବ। In response to rising energy cost. In response ମାନେ କ'ଣ? ରାଇଜିଂ ଯେଉଁ ଏନର୍ଜି, ପେଟ୍ରୋଲର ଦାମ ବଢ଼ୁଛି, ଇଲେକ୍ଟ୍ରିକ୍ ଦାମ ବଢ଼ୁଛି, ଯେଉଁ ଦାମ ବଢ଼ୁଛି, ସେଥିପାଇଁ ଆହୁରି କୋଇଲା ନା ଆହୁରି ପେଟ୍ରୋଲ ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। On the other hand, on the other says the energy crisis is a trigger to accelerate our shift towards green energy. କିଛି ଲୋକ ଏମିତି ବି କହୁଛନ୍ତି, ଯେଉଁ ଏନର୍ଜିର ଯେଉଁ କଷ୍ଟ ଯେଉଁ ବଢ଼ୁଛି, ମାନେ ଯେଉଁ ରେଟ୍ ବଢ଼ୁଛି, ଇଲେକ୍ଟ୍ରିସିଟି ବିଲ୍ ହଉ ଯାହା ବି ଯେଉଁ ବଢ଼ୁଛି, ଆମେମାନେ ଏଇଆ ବି କହିପାରିବା କି ଏଇ ଯେଉଁ ବଢ଼ୁଛି, ଆମେମାନେ ସେଇଥିପାଇଁ କ'ଣ କରୁଛେ ନା ଧୀରେ ଧୀରେ ସୋଲାର, ହାଇଡ୍ରୋଜେନ୍ ଏଇସବୁକୁ ବି ବଢ଼ୁଛେ କି ଆମେମାନେ କହିବା କି ନା ସୋଲାର ହେଲେ କମ୍ ପଇସାର ଆମମାନଙ୍କୁ ଇଲେକ୍ଟ୍ରିସିଟି ମିଳିବ। ତ ଏଇ ରାଇଜିଂ କଷ୍ଟ ପାଇଁ ଆମେମାନେ ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି କାହାକୁ କୁହନ୍ତି ନା ସଫା ଏନର୍ଜିକୁ କୁହନ୍ତି ଗ୍ରୀନ୍। ସଫା କ'ଣ ନା solar energy, water energy, hydro dam, ଆମ ଡ୍ୟାମ୍ ଅଛି ସେମିତିଆ। Compounding both the climate crisis and energy insecurity is the economic growth challenge. କ'ଣ କମ୍ପାଉଣ୍ଡିଂ ମାନେ compounding both climate crisis and energy insecurity ଆଉ କ୍ଲାଇମେଟ୍ କ୍ରାଇସିସ୍କୁ ମିଶେଇ ଦେଲେ। କମ୍ପାଉଣ୍ଡିଂ ମାନେ ମିଶେଇ ଦେଲେ। Compounding the energy insecurity. Energy insecurity ମାନେ କ'ଣ? ଏନର୍ଜିର ଅଭାବ। ଏନର୍ଜି ଏବେ ଆପଣ କହିଲି ଇଲେକ୍ଟ୍ରିସିଟି ହଉ ନା ଏଗୁଡ଼ା ସବୁ ଯେଉଁ ତା ଅଭାବଟା economic growth challenge. Economic growth challenge ମାନେ ଯେଉଁ କାମ କରିକି ପଇସା ଆସିବ। ଯେମିତିକି ଆମେମାନେ ଅଫିସ୍ ଯାଉଛୁ, ଆମମାନଙ୍କୁ ପଇସା ମିଳୁଛି, ତ ସେଇଟା ହେଉଛି ଇକୋନୋମିକ୍ ଗ୍ରୋଥ୍। ତ ଯଦି ଏନର୍ଜି କମ୍ ଥିବ, ଅଫିସରେ ଲାଇଟ୍ ନଥିବ, କାମ ହେବନି। ଫୁଏଲ୍ ଯଦି ପେଟ୍ରୋଲ ନଥିବ, ତାହେଲେ ଲୋକ ଯିବା ଆସିବା କମ୍ ହେଇଯିବ। ତ ଏଇସବୁରେ କ'ଣ ହେବ ନା ପଇସା ପତ୍ର ବହୁତ ୱେଷ୍ଟ ହେବ। ଯେଉଁ କାମ ନ ହେବ, ପଇସା ପତ୍ର ବହୁତ ୱେଷ୍ଟ ହେବ। Reviving the economy and responding to rising joblessness is imperative at a time when the World Bank says that the global growth is close to recession in 2023. ରିଭାଇଭିଂ ଇକୋନୋମିକୁ ଯେଉଁ ବଞ୍ଚେଇବା ପାଇଁ, ରିଭାଇଭିଂ ମାନେ ବଞ୍ଚେଇବା ପାଇଁ, and responding to rising joblessness ମାନେ ଚାକିରି ଯେଉଁ କମିଯାଉଛି, ଚାକିରି କମିବା ଆଉ ଇକୋନୋମିକୁ ବଞ୍ଚେଇବା ପାଇଁ is ଇମ୍ପରେଟିଭ୍। ଇମ୍ପରେଟିଭ୍ର ଅନ୍ୟ ଅର୍ଥ କହିପାରିବା important. At a time when World Bank, ଆପଣ ଜାଣିଥିବେ ୱାର୍ଲଡ ବ୍ୟାଙ୍କ ଗୋଟେ ଜାଗା, ଗୋଟେ ସଂସ୍ଥା, ଯିଏ କହୁଛି କି global growth is close to recession ମାନେ ଯେଉଁ ଗ୍ରୋଥଟା ହଉ ହିଁ ନାହିଁ। ରିସେସନ୍ ମାନେ ଘଟିବା। In 2023, 2023ରେ ବହୁତ ଘଟିବା। ତ ଇକୋନୋମି ରିଭାଇଭ୍ କରିବା ଆଉ ଜବଲେସନେସ୍, ଏ ଦୁଇଟା ବହୁତ ମାନେ ଇଏ ହେଇଗଲାଣି। ଆଉ ଏଇ ସମୟରେ ହିଁ ଆମର କ୍ଲାଇମେଟ୍ କ୍ରାଇସିସ୍ ଆସୁଛି। So any response to climate crisis has to deal with these three aspects. Three aspects କ'ଣ ନା compounding both climate and energy security. ଏଇ ଦୁଇଟାକୁ ମିଶେଇ ଦେଇଛି କମ୍ପାଉଣ୍ଡିଂ। ଆଉ ଗୋଟେ ହେଲା ରିଭାଇଭିଂ ଇକୋନୋମି, ଆଉ ଗୋଟେ ହେଲା ଜବଲେସନେସ୍। ଏଇ ତିନିଟାକୁ ଆଖିରେ ରଖିକିରି ଆମମାନଙ୍କୁ କ୍ଲାଇମେଟ୍ କ୍ରାଇସିସ୍ ସହିତ ଡିଲ୍ କରିବାକୁ ପଡ଼ିବ। A second grave concern is that the climate crisis exacerbates the lack of voice of vulnerable communities, of generations yet to be born and the planet's non-human species. ତ ଇଏ କ'ଣ କହୁଛି? The second grave, ଆଉ ଗୋଟେ କନସର୍ନ ମାନେ ଚିନ୍ତା କି climate crisis exacerbates a lack of, ମାନେ ଦବେଇ ଦିଏ, ବହୁତ ଭଏସ୍କୁ ଦବେଇ ଦିଏ ଆଉ ଭଲନରେବଲ୍ କମ୍ୟୁନିଟିଜ୍। ଭଲନରେବଲ୍ ମାନେ ଯେଉଁମାନେ ସବୁ ଗରିବ ଲୋକ ଆପଣ କହିପାରିବେ। ଭଲନରେବଲ୍ ମାନେ ଯାହା ପାଖରେ ସବୁ ଭଲ ପିଇବା ପାଣି ବି ନଥାଏ, ଖାଇବା ପାଇଁ ଭଲ ନଥାଏ, ଜିନିଷ ନଥାଏ, ସେଇ ସବୁ ଲୋକ। କମ୍ୟୁନିଟି ମାନେ ଗ୍ରୁପ୍ ଅଫ୍ ଲୋକ, ମାନେ ଏମିତି ଡ୍ରାଇଭର କମ୍ୟୁନିଟି ହଉ, ଗେମିଂ କମ୍ୟୁନିଟି ହଉ, ସେମିତି। ଭଲନରେବଲ୍ କମ୍ୟୁନିଟି ମାନେ ଯେଉଁ ଲୋକମାନଙ୍କ ପାଖରେ ଟିକେ ଗରିବ ଲୋକ କହିବେ। Of the generation yet to be born, ମାନେ ଅଫ୍ ଆଉ ଗରିବ ଲୋକ, ଆଉ କିଏ ନା generations yet to be born, ମାନେ ଯେଉଁ ପିଲାମାନେ ଆଜି ଯାକେ ଜନ୍ମ ବି ହେଇନାହାନ୍ତି, ଯେଉଁମାନେ ଜନ୍ମ ହେବେ, and of the planet's non human species. Of the planet ମାନେ ଏଇ ପୃଥିବୀର ସେ କଥା କହୁଛି। ନନ୍ ହ୍ୟୁମାନ୍ ମାନେ ଆମମାନେ ହ୍ୟୁମାନ୍, ଯେଉଁମାନେ ଗଛଲତା, ଯେଉଁ ଜୀବଜନ୍ତୁ ଅଛନ୍ତି, ତାଙ୍କ କଥା ବି, ତାଙ୍କ କଥାକୁ ବି ଆଖିରେ ରଖିବାକୁ ପଡ଼ିବ। ଆଉ ସେଇ ହିସାବରେ କ୍ଲାଇମେଟ୍ କ୍ରାଇସିସ୍ ଦେଖିବାକୁ ପଡ଼ିବ। କ୍ଲାଇମେଟ୍ କ୍ରାଇସିସ୍ ଏମାନଙ୍କର କଥା ଦବେଇ ଦେଉଛି। Sustainable solutions must find ways to give voice to the voiceless. The G ମାନେ ସେ କ'ଣ କହିଛି ନା ସଷ୍ଟେନେବଲ୍ ସଲ୍ୟୁସନ୍। ସଷ୍ଟେନେବଲ୍ ମାନେ ଗୋଟେ ଯେଉଁ ସଲ୍ୟୁସନ୍ ନା ଯେଉଁ ଜିନିଷ ବହୁତ ଲଙ୍ଗ୍ ଟର୍ମ, ମାନେ ବହୁତ ଦୂର ପାଇଁ ବହୁତ ଭଲ ଥିବ, ଭଲ ସଲ୍ୟୁସନ୍। ତ ଭଲ ସଷ୍ଟେନେବଲ୍ ମାନେ ଲଙ୍ଗ୍ ଟର୍ମରେ ଯେଉଁଟା ସବୁ ଭଲ ସଲ୍ୟୁସନ୍ ଦେଉଥିବ। ସିଏ କ'ଣ କରିବ ନା voice to the voiceless. Voice to the voiceless ମାନେ କ'ଣ? ଭଏସଲେସ୍ କାହାକୁ ୟୁଜୁଆଲି କୁହନ୍ତି ନା ଯେଉଁମାନେ ସବୁ ଗରିବ ଲୋକ ଥାଆନ୍ତି। ଗରିବ ଲୋକମାନେ କ'ଣ ହୁଅନ୍ତି ନା ସେମାନେ କେବେ ବି ତାଙ୍କର ନିଜର ସିଏ ସବୁ ଜିନିଷ ସେ କରିପାରିବେନି। ମାନେ କଥା ଛୋଟ କ'ଣ ପ୍ରୋବ୍ଲେମ୍ ହେଲେ ସେ କହିପାରିବେନି ନା ଯଦି ବି ରିଜଲ୍ଭ କରିବାକୁ ନା ତାକୁ ସୁଧାରିବାକୁ ଯିବେ, ତାଙ୍କୁ ବହୁତ ପଇସା ପଡ଼ିବ। ସିଏ ତାଙ୍କ ଘରେ ପାଣି ଆସୁନି, ସେ କିଛି କରିପାରିବେନି। ତ ସେମାନେ ଏତେ ନୁହନ୍ତି। ତ ଏଇ ଯଦି ଭଲ ସଲ୍ୟୁସନ୍ ଏଇ ଆଣିବା, ତ ସେମାନଙ୍କୁ ଗୋଟେ ଭଏସ୍, ମାନେ ତାଙ୍କର ଆୱାଜ ହେଇପାରିବ। The G20 has to resolve these contradictions because the global macroeconomy depends on these countries and decisions taken here will influence outcomes for those who are not at the table. ସେ କହିଛି G20, ଯେଉଁ G20 ମାନେ 20ଟା ଦେଶ, କ'ଣଟା ରିଜଲ୍ଭ ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବ। କ'ଣ ନା these କଣ୍ଟ୍ରାଡ଼ିକ୍ସନ୍, ଆମେ ଯେ ସବୁ କଣ୍ଟ୍ରାଡ଼ିକ୍ସନ୍ କଲୁ। କଣ୍ଟ୍ରାଡ଼ିକ୍ସନ୍ ମାନେ ଆମେ କହିପାରିବ ଗୋଟେ ଅସୁବିଧା ନା ଇଏ କ୍ଷୟ ଯେଉଁ ସବୁ ଅଛି। Because the global macro economy, ଯେଉଁ ଗ୍ଲୋବାଲ୍ ମାନେ ଯେଉଁ ଗ୍ଲୋବାଲ୍ ଇକୋନୋମି ମାନେ ଯେଉଁ ପଇସା ପତ୍ର କାମ, ମ୍ୟାକ୍ରୋ ଇକୋନୋମି ମାନେ ଯେମିତି ଏକ୍ସପୋର୍ଟ ଇମ୍ପୋର୍ଟରେ କୋଟି କୋଟି ଟଙ୍କା ୟୁଜ୍ ହେଉଛି, ତ ତାକୁ କୁହନ୍ତି macro economy, depends on this country, ମାନେ 20ଟା କଣ୍ଟ୍ରି ଉପରେ। ଏଇ G20ରେ ଯେଉଁ ରୁଲ୍ ହେବ, ଏଇ 20ଟା କଣ୍ଟ୍ରି ଯେଉଁ ରୁଲ୍ ନେବେ, ୟାଙ୍କ ଯେଉଁ ଡିସିଜନ୍ ହେବ, ଇଏ କ'ଣ କରିବ ନା ଏ ଯେଉଁମାନେ ସବୁ not at the table ମାନେ କ'ଣ? Not at the table ମାନେ ଯେଉଁ 20, କେତେ ସାରା ଦେଶ ଅଛନ୍ତି, ଯେଉଁମାନେ ସବୁ ଏଇ G20ରେ ନାହାନ୍ତି, ଆଉ ତକ ଯେଉଁ ବାହାର ଦେଶ ଅଛନ୍ତି, ତ ୟାଙ୍କର ଡିସିଜନ୍ ଏଇ ବାହାର ଦେଶଙ୍କୁ ବି ତାଙ୍କର ରେଜଲ୍ଟ ତାଙ୍କୁ ମିଳିବ, ତାଙ୍କୁ ଇନଫ୍ଲୁଏନ୍ସ ହେବ, ମାନେ ତାଙ୍କ ଉପରେ ପ୍ରଭାବ ପଡ଼ିବ ବାକି ଯେଉଁ ଦେଶ ଅଛନ୍ତି। India is uniquely positioned to be a voice for the voiceless and a bridge between those who have resources and those who don't. India ଗୋଟେ ଏମିତି ପୋଜିସନ୍, ମାନେ ଏମିତି ଗୋଟେ ଜାଗାରେ ଠିଆ ହେଇଛି କି ସେ ଯୋଉଠି ଭଏସ୍ ଫର୍ the ଭଏସଲେସ୍ ହେଇପାରିବ। ଏବେ ଯେଉଁ ଆପଣଙ୍କୁ ବୁଝିଲି, ଯେଉଁମାନେ ସବୁ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଆୱାଜ ହେଇପାରିବ, and a bridge between those who have resources and bridge ମାନେ ଧନୀ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କ ଭିତରେ କିଛି ନା କିଛି ଧନୀ ଲୋକଠୁ କିଛି ପଇସା ଆଣିବ ଆଉ ସେ ଗରିବ ଲୋକଙ୍କୁ ଦେବ, ତାକି ସମାନତା ମେଣ୍ଟେନ୍ ହେବ। Bridge between those who have resources ମାନେ ଯାହା ପାଖରେ ରିସୋର୍ସ, ଏସି ଅଛି, ଫ୍ରିଜ୍ ଅଛି, ସବୁ ଜିନିଷ, ଆଣ୍ଡ those who don't, ଯାହା ପାଖରେ ନାହିଁ କିଛି। Its own energy transitions give reasons for hope. On one hand, millions of Indians have got access to modern energy, whether electricity or clean cooking fuel. ଗୋଟେ ପଟେ ମିଲିୟନ୍ସ ମାନେ ବହୁତ, 10 ମିଲିୟନ ମାନେ 10 ଲକ୍ଷେ, ଲକ୍ଷେ ଆପଣ କହିପାରିବେ, ଲକ୍ଷେ ଇଣ୍ଡିଆନ୍ସ ମାନେ ଭାରତୀୟ ଅଛନ୍ତି ଯେଉଁମାନେ ମଡ଼ର୍ଣ୍ଣ ଏନର୍ଜି। ମଡ଼ର୍ଣ୍ଣ ଏନର୍ଜି କ'ଣ ଅଛନ୍ତି, କ'ଣ କୁହାଯାଏ ନା ଯେଉଁ ଯେମିତି ସୋଲାର ହେଇଗଲା, ସୋଲାର ଏନର୍ଜି, ତାକୁ ଗୋଟେ ମଡ଼ର୍ଣ୍ଣ ଏନର୍ଜି କୁହାଯାଏ। Solar energy, whether electricity or clean cooking fuel. Clean cooking fuel ମାନେ, କ୍ଲିନ୍ କୁକିଂ ଫୁଏଲ୍ଙ୍କ ଅର୍ଥ ମାନେ ବୁଝିପାରନ୍ତି କୋଇଲା ନା ଚୁଲି ଯାକ ଯେଉଁ, ସେଇଟା କ୍ଲିନ୍ ନୁହେଁ। ତ ଯଦି ସୋଲାରରେ କୁକ୍ କରିବେ, ଏଇଟା ଗୋଟେ କ୍ଲିନ୍ ଏନର୍ଜି, କିଛି ପଲ୍ୟୁସନ୍ ନାହିଁ, କିଛି ଧୂଆଁ ନାହିଁ, ବଢ଼ିଆ। ଆଉ ଗୋଟେ ପଟେ କ'ଣ ଲେଖା ହେଇଛି କ'ଣ? On the other hand, India's share of non fossil fuel electricity capacity has grown to over 40%, becoming the world's fourth largest renewable energy market. ଆରପଟେ କ'ଣ ହେଇଛି ନା ଇଣ୍ଡିଆଜ୍ ସେୟାର ମାନେ ଇଣ୍ଡିଆର ଯେଉଁ ସେୟାର ଅଛି non fossil fuel electricity ମାନେ କ'ଣ ନା ଯେଉଁ କୋଇଲା ହଉ, ନ୍ୟୁକ୍ଲିୟର ହଉ, ଯାହା ବି ହଉ, ଯେଉଁଟା ସବୁ ପଲ୍ୟୁସନ୍ କରାଏ, ସେ କ'ଣ କରିଛି ନା କିଛି ବର୍ଷ ହେଲାଣି 40% ଗ୍ରୋ କରିଯାଇଛି। ଏବେ 40% ମାନେ ବହୁତ ବଢ଼ିଯାଇଛି। ଆଉ ସେ କ'ଣ ହେଲାଣି ନା ଏଇ ଯେଉଁ ଆମେ ଯେଉଁ ଏବେ ୟୁଜ୍ କରୁଛେ, ଆମେ ମାନେ ଫୋର୍ଥ ଲାର୍ଜେଷ୍ଟ, 4 ନମ୍ବରରେ ଅଛେ। 1, 2, 3, 4 ନମ୍ବରରେ ଇଣ୍ଡିଆ ଅଛି, ଯେ କୋଇଲା ଫୋଇଲା ବର୍ନ କରିକିରି, କୋଇଲା ଜଳେଇକିରି ଆମେମାନେ ଏନର୍ଜି ଆଣୁଛେ। Being the fastest growing major economy, serving as a locomotive for the growing global economy, India's economic decisions will be both contingent on and also influence the emerging energy security architecture. ଇଏ କ'ଣ କହୁଛନ୍ତି? ଇଏ କ'ଣ କହିଛି? ଆଉ ଇଏ ହେଲା ଗୋଟେ being, ଆଉ ଇଏ ହେଲା being the fastest growing major economy, serving as a locomotive for global economy, India's economic decisions will be both contingent on and also influence the emerging energy security architecture.